ଭିକ ମାଗି ଗଣ୍ଡାଏ ଖାଉଛି, ନ ମିଳିଲେ ଉପାସ ରହୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ଅଞ୍ଚଳର। ଜନଜାତିର ଲୋକ ରିକ୍ସା ଟାଣି ଚଳୁଥିଲେ ଯଶବନ୍ତ ମଳିକ। ସେତେବେଳେ ସରକାରଙ୍କ କଥାରେ ପରିଚାଳିତ ହୋଇ ତାଙ୍କ ପତ୍ନୀ ଫ୍ୟାମିଲି ପ୍ଲାନରେ ଦୁଇଟି କନ୍ୟା ସନ୍ତାନ ପରେ ଅପରେସନ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇଟି ଝିଅ ବେମାର ହୋଇ ମରିଗଲେ। ଏବେ ଯଶବନ୍ତଙ୍କୁ ପାରାଲିସିସ୍ ଓ ବୃଦ୍ଧ ପତ୍ନୀର ଅବସ୍ଥା ସେଇଆ ମଧ୍ୟ। ପରିଣତ ବୟସରେ ସାହା ହେବାକୁ କେହି ନାହାନ୍ତି। ସ୍ଥାନୀୟ କାଉନସିଲରଙ୍କ ଦୟାରେ ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡାକ ପାଉଛନ୍ତି। ବାକି ସରକାରଙ୍କ ଠାରୁ ବଞ୍ଚିବା ପାଇଁ ଖାଦ୍ୟ ଗଣ୍ଡାଏ ମିଳିଗଲେ ବିଚାରି ବଞ୍ଚିଯାଆନ୍ତେ। ନଚେତ୍ ଆଉ ଦୁଇ ଜଣ ରୋଗିଣା ବୁଢ଼ାବୁଢ଼ୀ ଅନାହାରରେ ମରିଯିବେ। ତେବେ ଡେରି କାହିଁକି? ଆସନ୍ତୁ, ବୃଦ୍ଧ ଯଶବନ୍ତ ଓ ତାଙ୍କ ବୃଦ୍ଧ ପତ୍ନୀଙ୍କ ଅବସ୍ଥା କେମିତି ରହିଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ୍ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ସରକାର ବୁଦ୍ଧ ନାହିଁ, ଅପସନ ହେଇଛି ମଜବୁତ କ'ଣ କରୁଛି? ସରକାରୀ ସହାୟତା ସବୁ କ'ଣ ଦେଉଛି ନା କ'ଣ କେମିତି ଚଳୁଛନ୍ତି? ସେଗୁଡ଼ା ଦୁଃଖ ସୁଖ ଭିତରେ ଭିତରେ କ'ଣ ଚାହୁଁଛନ୍ତି? କ'ଣ ଚାହିଁବି ଆଉ, ସବୁ ତ ଯାଇଛି, ସେ କ'ଣ ଦେବେ ମୁଁ ବି ଜାଣିପାରୁନି। କ'ଣ କହୁନାହାନ୍ତି? କ'ଣ ଭଲ ପ୍ରକାର ମୋର ୱାର୍ଡ଼ରେ ଯଶବନ୍ତ ମଲ୍ଲିକ ଜଣେ ଅଛନ୍ତି, ତାଙ୍କର ମୁଁ ଯେତେବେଳେ କାଉନସିଲର୍ ହେଇଥିଲି ଦେଖିଥିଲି ତାଙ୍କର ବହୁତ ଅସୁବିଧାରେ ସେ ରହୁଥିଲେ, ତାଙ୍କର କୌଣସି ଭତ୍ତା ହେଇନଥିଲା। ମୁଁ କାଉନସିଲର୍ ହେଲା ପରେ ଯଶବନ୍ତ ମଲ୍ଲିକଙ୍କର ଭତ୍ତା 500 ଟଙ୍କା ଏବଂ ତାଙ୍କ ସ୍ତ୍ରୀଙ୍କର 300 ଟଙ୍କା ଭତ୍ତା କରାଇଥିଲି ଏବଂ ତାଙ୍କର ରାସନ କାର୍ଡ଼ ମଧ୍ୟ କରାଇ ସେ ରାସନ ପାଉଛନ୍ତି। ଘରର ସୁବିଧା ତାଙ୍କୁ ନଥିଲା କି ନାହିଁ କି ତାଙ୍କର, କାରଣ ଆମର NEC ଘରର କୌଣସି ସୁବିଧା ଦିଆଯାଇନଥିଲା। ମ୍ୟୁନିସିପାଲିଟି ହେଲା ପରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାହାରିଛି, ସେଥିରେ ତାଙ୍କୁ ଆମେ ଘର କରାଇଦେବୁ ବୋଲି ଚେଷ୍ଟା କରୁଛୁ। ଯେପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଘର କରାଇ ନଦେଇଛୁ, ସେପର୍ଯ୍ୟନ୍ତ ଆମର ଗୋଟେ କମ୍ୟୁନିଟି ସେଣ୍ଟର ତିଆରି ହେଉଛି, ସେଥିପାଇଁ ତାକୁ ଆମେ ଥଇଥାନ କରାଇଛୁ ଯେପର୍ଯ୍ୟନ୍ତ ଘର ନ ପାଇଛନ୍ତି। ଘର ପାଇସାରିଲା ପରେ ଆମେ ତାଙ୍କୁ ସେଇଠି ଯାଇକି ପ୍ରଶାସିତ ସ୍ଥାପନ କରିବୁ। ଖୋଜୁଥିଲି ସୁଖ ଯାହା ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଖାଲି ଦୁଃଖ କେବେ ରୋଗ କେବେ ଶୋକ। ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି।
ଖୋଜୁଥିଲି ସୁଖ ଯାହା ସୁଖ ନୁହେଁ ସେ ତ ମାୟା ସେ ମାୟାରେ ଖାଲି ଦୁଃଖ କେବେ ରୋଗ କେବେ ଶୋକ ହଁ ଖୋଜୁଥିଲି ସୁଖ ଯାହା ସୁଖ ନୁହେଁ ସେ ତ ମାୟା ସେ ମାୟାରେ ଖାଲି ଦୁଃଖ କେବେ ରୋଗ କେବେ ଶୋକ ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ ଛିଡ଼ିଗଲା ତମ ଡୋରି ଛିଡ଼ିଗଲା ତମ ଡୋରି ବନ୍ଧୁ ବନ୍ଧୁ ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ ଆମେ କିଛି କହୁନାହୁଁ ସବୁ ଆପଣଙ୍କ କଥା ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ ଯାହା ଆଣିବୁ ତା ଦେଖେଇବୁ କେବଳ ମୁଣ୍ଡା ଓଡ଼ିଆ ଭାଷାରେ ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7